किया माँ को पचार माँ को पचार बेसन एतकी हबनी एत हबनी पारुची जानचु ना ना अल्प किस हम कि मसला दे आलू आलू हाथ तोरे के ग्लास गुटे दो दे तो धुआ है हाँ केते कि के नष्ट करबा ना ना दे दे यार ती प्याज खा दे तोनी चुना करगी प्याज का दे ना बेलना कट ये प्याज पंचा नका देना भोर लगी दे बेलना कट दे आ ये दे पंचा नका हां पंचा नका के दे प्याज काटी रोज तू ना वीडियो बनी तो सब काटी दे सो दे सब तो वही पारू ना हैं दे दे पंचा नका दे ना काटी दी आ प्याज का दे धनिया पत्र आनतलो की आनलो नहीं ठीक है करना वो काटी जाने बेसन का की पे तो कुछ दी नका चला का धुई दिलु पनखी छुरी रोवे ना कोनी से दरकार से तो से भल लागे खाई बेसन गोली रख साइडा थोड़ा दे दे तो पानी का सानो कर आगे जा दे ही दे ना ना तुम्हें की कर चाहि की करछ आई आई तुम पूरा कतरा पानिया कर दो ना किस हे मैं कितने पानी दे दलो ना एमती हेले बुड़े की उठे तो भल आ शुक्ला करू कि गोटे ना दीटा अरे तो टाइम रोग बुढ़ी सारा रस है सर है सर दे चूटा जला
ତୁ କହୁଥିଲୁ ଆଳୁକା କାଟିଦେବୁ ଆଳୁ ତ ହେଲା ହାଣ୍ଡି ତୋ ବାପା ଥିଲା ନାଇଁ ଆମେ କରନ୍ତି ଆପଣ ତୁ ଜନ୍ମ କିସ ଦେଇ କରୁଥିଲି ଆଳୁ କଷା ମାଂସ ଦେଇ କରୁଥିଲି ଅଣ୍ଡା ଦେଇଥିଲି ଅଣ୍ଡା ଅଣ୍ଡାରେ ଗୋଳେଇଥିଲି ମାଂସ ଦେଇକି କେତେନ କିମା କିମା ଦେଇକି କିମାରେ କରବା କେତେନ ମାଂସ ଆଣିବୁ ଖାସି ମାଂସ ଦେଇ ସେଇଠି 250 ଖଣ୍ଡେ ଖାସି ମାଂସ କେନା ଦେଶୀ ମାଂସରେ ହବନି କି ଏ ବିରାଟ ବଡ଼ କରିଦେଲେ ଦେଖ କେମିତି ଫୁଲିଗଲା ଆଉ ଫୁଲିଯିବନି ଏ କରେଇ ତ ବୁଲୁଛି ସବୁଆଡେ ଚାରିଦିଗ ବୁଲୁଛି ଭିଡ଼ିଓ କଲ୍ କରୁଛୁ ସେ ନେଇ ଚାରିଆଡ଼େ ଘର ଦେଖେନି ଏ କରେଇ ତ ଚାରିଆଡେ ବୁଲିଲା କିସ ଭିଡିଓ କଲରେ ଦେଖେଇବୁ ହେଇଥିବ ହେଇଥିବ ଜାକି ଦବା ଆର ତୋତେ କାହିଁ ରଖିବ ଭଲ ଦିଅ ଦେଖିକି ରଖ କୁନି ମାଉସୀ କିସ କହୁଥିଲେ पूजा तो ये को मामा को डाके आंतो सिगुन मामा को डाक दे तू जे इटा कोई पानुजा भूल नहीं केडी पारंट पड़न तू जाकी देलु सेतळे ना ना किसो और टेंशन जाकी मुटी पूजा पानी रे हाथ रे दिए जाकी दे हां हां सेंतेन तो आहुरी जीवो बर्बाद हो जीवो ना बेटी के पानी ना। ना की इंची करी जाकी दो ना ना सेंती नहीं ଅଣ୍ଡା ଦିଆହେଇଥିଲା ବୋଲି
କରିଦେବି ଖାଇବା ଶିଖିଛି ପରେ ଆଉ ରୋଷେଇ କରେ ନା ସେଗା ଭଲ ଭଲ ଜିନିଷ କରିବା ପାଇଁ ଶିଖିତେ ଇଚ୍ଛା ହଉନି ତତେ ଭଲ ଲାଗିବ ନା ତତେ ଭଲ ଲାଗିବ ତତେ କେତେ କିଛି ନା ମୋବାଇଲ ଦେଖତେ ଭଲ ଲାଗିବ ନା ଭଲ ଭଲ ଖାଇବା ପାଇଁ ଖୋଜେ ନା ଭଲ ଭଲ ଚେହେରା किस आएगा लोग अपने खाऊ ना କିଶୋର କରୁଥିଲ ଆଉ ଗୋଟେ ପ୍ଲେଟ୍ ଦିଅ ଇଏ ଭାତ ଏଇଟା ପ୍ଲେଟ୍ ତମ ଧରିକି ଦିଅ ନା ବୁଦ୍ଧି ସେଟା ନେନି ସେଟା ଏଇଟା ନେ ଏଇଟା ଏଇଟା ତ ଦଉନ ସେ ପ୍ଲେଟ୍ଟା ସେଟା ପକେଇ ଦିଅ ହେଟା ପାଣି ଟିକେ ନେଇଯା ଥାଉ ନେଇଯା ଖାଇବି ଯେ ଖାଇବା ଯାଅ ବେସନ ହବନି ଆହୁରି ମୁଁ ଠିକଟା ଗୋଳେଇଛି ଦେଖିଦେବ କେତିକି ଲାଗିବ ଯେତେ ଜାଣେ ମୋଷ୍ଟ ଏକ୍ସପିରିଏନ୍ସ ପର୍ସନ ଆଉ କିଏ ନ ଆଉ ଟିକେ ଆରେ ନିଅ ନା ନା ଆଉ ଟିକେ ଖାଉ ଟିକେ ନା ଆରେ ନଉନ ନିଅ ଟିକେ ନିଅ ଆରେ ଟିକେ ନିଅ ହାତ ଛାଡୁନ ମୁଁ ଖୁଏଇ ଦଉଛି ତୁମେ ପୁରା ରୋଷେଇ କରୁଛ ଆଡେ ଟିକେ ନିଅ ନା ନା ରାନ୍ଧତେ ରାନ୍ଧତେ ଖାଉଛି ହଁ ତ କିଟା ହେଲା ହେଠି ଆରେ ନିଅ ଖାଇବିନି ପଳେଇନି ଟିକେ ନିଅ ଆରେ यार ନିଅ ନା ମୁଁ ଖାଇବିନି ହାତ ଟେକଚ କହିଲେ ହରି ବୋଲ ମଧୁରୀ ତେଲ ବୋଧେ ବେଶୀ ହେଇଗଲା ନା ଏ କିଛି ବେସନ ଠିକ ଅଛି ଏଇଟା ଟିକେ ନେଇଯାଅ ପ୍ୟାକେଟ ଆଉ ଟିକେ ଖାଉନ ନା ନିଅ ନା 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 ସେ ଭିଡ଼ିଓ କଲ୍ କରୁଛି ମୁଁ ଖାଇବିନି ହେଇ ଦେଇଦେ ତାକୁ ଖାଇବ ଖାଇଦେ ଏଇନା ଆଣିଥିଲା ଏଇନା ସରିଗଲା ସବୁ ହେଇ ମାନେ କି ଖାଉଛ ମୁଁ ଖାଇନି ତୁ ଖା ମୁଁ ତ ଖାଇବିନି ଆଉ ଆଉ ତୁମେ ଜୀବନ ତାର ଖାଇଛି ତୁ ଖାଉ टोमेटो ନେ এটা সবড়ে রাগ রাখে তার রাগটা বেশি কাটে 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 ଟମାଟୋ ସସ୍ ଆଣିଛି তুমি রুটি করলে যে কিଏ খাইব রাতে কিଏ তো খাইবে ସକାଳ ଦିନ ଅଛି ସନ୍ଧ୍ୟା ଖାଇବା পুরা খাস্তা ହେଇଛି ନି ବେସନଟା ଭଲ ସେଇପାଇଁ ଏମିତି ବେସନ ବି ଭଲ ଥାନ୍ତା ଆଉ ଅଣ୍ଡା ନେଇ ଆଣିଥିଲେ ହେଇଥାନ୍ତା କେନ କିଏ ଆଉ ଆଉ ଦିନେ କେବେ ଖାଇବ ଖାଉଛୁ ତୋର ଅଛି ନା ଆଉ ଆନି କେହି ଖାଇବେନି ନା ଏଇଆ ଖାଇବ ହଁ ହଁ ମୁଁ ଇଏ ଖାଇବି ଏଇଆ ଖାଇବ ହଁ ଥାଉ ଆନି
ଆରେ ଥାଉ ନା ନା ସେ ଥାଉ ଥାଉ ର ଥଣ୍ଡା ହେଇଗଲେ ଭଲ ଲାଗେ। ଇଏ ତ ତାର ଖାଲି ଖାଇ ଚାଲିଛି। ବାଟରେ ବାଘ ଛାକିଲା କି କାହାକୁ ଦେଇଦେବୁ ତା ନଇଯା ମୁଁ ତ କହୁଛି ଡାକିଦେ ସେ କଣ ଦେ ଆମେ ତାନେ ଦଉଛ କେନ ତାନେ ଦେନି ଏଇ ଖାଇବୁ ନେଇଯା ତାନେ ଟିକେ ନେଇଯା ଆହୁରି ଅଛି ତୁ ନେଇଯା ଖାଇବୁ ଚା। ଆଉ ଦୁଇଟା ଅଛି ସରିଲା। ଏଇଟା ଆମ ଭଲ ରୋଷେଇଆଟା ନାଇଁ ଦେଖେଇ ଦିଅ ଟିକେ ଚେହେରାଟା ହଁ ଦେଖେଇ ଦିଅ ଟିକେ ଚେହେରାଟା ନା ନା ଦେଖାଉ ଟିକେ ପଡେ ନା ଟିକେ ଦେଖାଉ ଜମା ନାହିଁ। ଏଇ ଦେଖାଗଲା ସବୁ ପ୍ରକାର ରୋଷେଇ ଜାଣିଛନ୍ତି ନାଇଁ କିଏ କହିଲା ମୁଁ ଖାଉଛି ବା ସରିଗଲା ଭିଡ଼ିଓ ବି ସରିଲା ଆମର କମ୍ପ୍ଲିଟ୍। ଏତିକିରେ ସବୁ ସରିଗଲା ନାଇଁ ଦେବେ তোকে আলু সস দরকার নুয়া ଖାଇବ କା ବ୍ରେଡ୍ ଚପ୍ ରବିବାର ଦିନ କରିବା ଅଣ୍ଡାରେ ଆଉ ଅଣ୍ଡା କରିବା ଯେ ଅଲଗା ରକମ ଟିକେ ଅଣ୍ଡା ଅଣ୍ଡା ସିଝେଇକି ତାକୁ ପୁରିକି ତରକାରୀ ଏଇଟା କରିଥିଲି କେବେ ତା ବାପ ଥିଲାବେଳେ ଥରେ କରିଥିଲି ଆଉ ଦେନେ କାଁ ଆଉ କରିନି ସେବେଠୁ କରିନି କରିବା ଥରେ ରବିବାର ଆଉ ଭାଉଜ ଦୋକାନ କଥା କହ ନା ତୁ ତା ଦୋକାନ ଗାରେ ଏତିକି ଟିକେ କରିଥିବ ତ 5 ଟଙ୍କା 10 ଟଙ୍କା ନେବେ ନେକ୍ସଟ ଭିଡ଼ିଓ কি হব আই কো টিকে ରାଜମା କୁର୍ମା কি হব ରାଜମା କୁର୍ମା ଆସନ୍ତା ରବିବାର ଦିନ কি হব ଚିକେନ ପକୋଡ଼ା ଚିକେନ ପକୋଡ଼ା চিকেন পকোড়া করব তো କେବେ କରିବ ତୁ କି ଲାଗି ଅଛୁ তুমি তো করলো এটা খাইলে আর চিকেন পকোড়াটা করবো না করবো খাইবা ଆଉ नहीं चिकन पकड़ा ना ये करवा अंडा रे अंडा हाँ ଆଜି ଗୋଟେ ରୁଟି ଦେଖେଇଲା ବଢ଼ିଆ ହେନେ ବାଡ଼ିରେ ଅଛି ତାର ନା ପ୍ରୋସେସଟା ଅଛି ରୁଟି ବି କରିବା ମଇଦା की रोटी मैदा रोटी ମଇଦା ଅରୁଆ ରୁଟି। ଅଣ୍ଡା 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 मैदा अंडा रोटी से रुटी ने से एग रोल कहती ଏଗ ରୋଲ ନୁହେଁ ସେଟା ରୁଟିଟା ବଢ଼ିଆ ହେଇଛି ଖାଲି ସଫ୍ଟ ହେଇଛି ଦୁନିଆ ଲୋକଙ୍କୁ ଦେଖେଇ ସମସ୍ତେ ଅଫିସରେ ଅପମାନ କରିଦେବେ ଏମିତି ବସିଥିଲେ ସବୁ ଖାଆନ୍ତି ଗୋଟେ ଦିନ ବ୍ଲଗ ବନାଉନା କେମିତି ହଉଛି ଚେୟାରରେ ନେନା ବସେଇଥିବେ ସକାଳୁ ଉଠିକି ସେଇଟା ଖାଉଥିବେ करवा ଏଇ, ये तो एटा तो चलछि ଏ? एटा तो चलछि ନା ଗୋଟେ ଦିନ ଆଇ ରବିବାର କାଲି କହିବା ଗୋଟେ ଦିନରୁ ସକରାତି ଦେଖ ହଁ ରାତି ତାପରେ କାଟି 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 କାଟିକି ମେନ୍ ଦେବା ଦେଖେଇବ କାଲି ତ ଆଇଁଷ ନା। କଣ୍ଟା ହବନି କାଲି ଦେଖା कल जे ना आई पूरा खाई चल चल ଆଜି ଦେଖିଦେବେ କୁନି ଏକାରେ ତ କାଲି ପାଗଲା ହେଇଯିବ नियो नियो एडा खाई दियो मु खाइबिनी ସେଇଟା ନେଲୁ ତୁ
ମସଲା ବାକି ଭଲସେ ହେଇଗଲାନି ଆଉ ଟିକେ ହେଇଥାନ୍ତା। କହିଦିଅ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ ଆମର ବାକି ଲାଇକ୍ କହିଦିଅ। କରିବେ କହିଦେ କ'ଣ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ କରିବେ ଦୟା କରିକି କହିଦିଅ କହିଦିଅ କହିଦେ କହିଲେ ସିନା କରିବେ ତୁମେ କହିଦିଅ ତ ମୋ ନାତିକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ କରିବେ ମାନେ ମୋ ହିରୋକୁ ବୋଲି କହିଦିଅ କହିଦିଅ କହିଦେ ମୋ ହିରୋ କଥା ଶୁଣେନି କହିଦେ ଲାଇକ୍ କରିବେ କହ ଯେଟା କହୁଛୁ ନା ନା ମତେ ନ ହଉ ଆଉ ପଇସା ପାଇବେ କେମିତି? ଆଜି ଆମ ରୁଟି ରହିଲା ଘୁଗୁନି ରହିଲା ତରକାରୀ ରହିଲା ଏୟା ତ ଖାଇଲ 12ଟା ବେଳେ ଖାଇବ ରାତିରେ ରାତି 12ଟା ବେଳେ ଖାଇବ ଆଉ ଜଣଙ୍କର ଗୋଟେଟା ସରିନି ସେତେବେଳୁ ରାଗ ତ ହେଇନି ସେ ତାର ଖାଇ ଚାଲିଛି ଗୋଟେଟା ସେତେବେଳୁ ଖାଉଛି ତାର ମଜା ଲାଗୁଛି ଖା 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 ଗୋଟେ ଗୋଟେ ନୂଆ ଜିନିଷ କରିକି କହିବା ହଁ ମୋ ନାତି ମାନେ ହଁ ମୋ ନାତିକୁ ସେୟାର କରିବେ ସବସ୍କ୍ରାଇବ କରିବେ ମୋ ପୁଅକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ କରିବେ ଦୟା କରିବେ ଦୟା ନାଇଁ ଦୟା ମାୟା ଯଦି କରିବେନି ସେମାନେ ଦୟା କରୁଥିବେ ସମୟରେ କେହି କାହାକୁ ଦୟା କରୁନାହାନ୍ତି ଥଣ୍ଡା ପାଣି ଟିକେ ପିଇବି ଏହା ବି ତ ଥଣ୍ଡା ପାଣି କିଏ पचला आंबोटा पडला आंबोटा आंबा चला आंबोटा पचला आंबोटा उडे पडला आंबोटा उडे पडला कहीं सेटा तो मुझे भावी काय रविवार दिन की करवा तने ସେଇ ପାଖଟା ହଉଛି ବାଇଗଣ ହଁ? ପାଖରେ ଆମ୍ବ ଗଛ कुआ टिके आई हाँ की हो मांस गोसिरी ଚିକେନ ଚିକେନ पकड़ा ଚିକେନ ପକୋଡା ଆରେ ମୋ ନାତି ଖାଇବ ପରା ଯିବନି गोसिरी मोटी तेरे ब्लॉगिंग ताको भी दरकार से भी देखो तोर केला ହଁ ହଁ की दरकार कह তোর কিসব মিঠু, দরকার লাইক কিসব করো দরকার? কই দে লাইক করো সাবস্ক্রাইব করো मिठू শেয়ার করো मिठू की दरकार মাড় দরকার না গাড়ি দরকার हो माडो ना गाड़ी से तार किछि सुनुनी से खाली चिड़िबो ভাগ भी দুটা আনছি মিঠু ভাগ भी দুটা মিঠু से खाली चिड़िबो और দুটা মিঠু আনছি তারা तू शांति बसला कने ଆଉ কি কে କରିବି মারলো ନାଚିବି চিন্তি नाच टिके छाड़वा दे बाबा चुदाटा पी दियो से आई से कितना चुदाटा बोल नाच ଯାହା କରିବା କଥା କରିଦେବେ ତାପରେ ମୋ ନାତି କରିବ ସବୁ रविवार दिन ମୋ ନାତି करावो ପୂରଣ କରିବ ହେଲା हां ଶୁଣିଲ ତ हां कोई दे ଟିକେ लाइक शेयर सब्सक्राइब লাইক कर दियो কই দে कोई दे ଟିକେ କହିବିନି କି ତୁ ମଣିଷ କରିବେ ନା ମଣିଷ ଦେଖିଲେ ଅଟୋମେଟିକ କରିବେ ନା ସେ କରିବେନି ନ କରିନେ ଆଉ କିସ କରାଯିବ ଚ୍ୟାନେଲଟା ବ୍ଲକ୍ ହେଇଯିବ ଆଉ ସରିଲା ଆଉ করছন না লোক কেজন প্রায় 30 না ওজন দেলি বেশি দেলি নি বাবা ইনা খরা দিন খাইলা মানে रविवार दिन सकाळू काही करू ରବିବାର ଦିନ ସକାଳୁ ମାସ୍କ ପିନ୍ଧିବେ ସତର୍କ ରହିବେ ଘରେ ରାନ୍ଧି ବାଢିକି ଖାଇବେ କହିଦେ ଆଇ ଟିକେ କୁହ ରୋଷେଇ ଭଲ ଭଲ କରିକି କହିପାରୁଛ ଆଉ ଟିକେ କହୁନ କରୋନାର ଉପଦେଶ ଟିକେ ଦିଅ ସେମାନେ ତ ନିଜେ ନିଜେ ତ ଏଇ ପାଖ ଦୋକାନକୁ ଜାଣିନି ମାସ୍କ ପିନ୍ଧିକି ଜାଣିନି ଆଜି ମାସ୍କ ପିନ୍ଧି କେଡି ଆଜି ଆସୁ ଦୋକାନ ଯାଇଥିଲ ମାସ୍କ ପିନ୍ଧିକି ଯାଇଥିଲ ସେଇ ଶାଢୀର ଖାଲି ଢକେଇକି ପଳଉଛ ନାଇଁ କହିବୁ ମା ମାନେ ଭଉଣୀ
ସମସ୍ତଙ୍କୁ ଉପଦେଶ ଦେଲି କରୋନା ପାଇଁ ସମସ୍ତେ ମାସ୍କ ପିନ୍ଧିବେ। ତୁଇ କହ और ब्लॉग चलते ना गीत बजे ना कॉपीराइट पड़ेगा मोबाइल में गीत किसी बजेगा साउंड किसी का कॉपीराइट ଗୀତ ଗୋଟେ ଭଲ ଗୀତ ତାର ଆଇ ଦିନେ ହଲ୍ ଚିକେନ୍ କରବା କି କହୁଛ କିଏ ଭଲ ଚିକେନ ହାଁ ଭଲ ଚିକେନ କି ଦେବ କି କହୁଛ କରବା ଚିକେନ ଖାଇବାର ତ ତୁ ଫାଷ୍ଟ ଅଛୁ ପୁଅ ତୋ ମା ତ ଆଣିଦବ ତୁ କରିବୁ ବସିକି ଖାଇବୁ। ମତେ କୁକୁଡ଼ା ମାରିବା ଦେଖି ଦେଇଛି ଦିଦି ମତେ ଏତେ ଯେ ଘୃଣା ଲାଗେ ଏତେ ଘୃଣା ନାଙ୍କଲ ବୋଉଟା ତାର ମାରିକି ଇଏ କରିକି ଖାଏ କେମିତି ଯେ ଛି ଜୁବୁଲି ଗୋଟେ ସେମିତି ଖାଏ ଜୁଗୁଲି ମାଉସୀ ଆଉ ମୁଁ ମୁଡ଼ି ଦେଲେ ଏକାବେଳେ ଏଡେ ବଡ଼ ସଣ୍ଡାକୁ ଧରଲି ଏକାଥରେ କାଟିଦେଲି ଆଉ ସବୁ ରହିଗଲେ ଏକାବେଳେ। ତା ଛୁଆମାନେ ବି ବଡ଼ ମାଛ ମାଂସ ଖାଆନ୍ତି ହେଇଛନ୍ତି ଏମିତି ଖାଲି ଡାକିଲୁ ମା ଖାଲି ଗୁରା ସାଇଡ୍ ବଡ଼ ଝିଅଟା ବି ବହୁତ ସୁନ୍ଦର ସେକେଣ୍ଡ ଝିଅଟା ଜୁବୁଲି ମାଉସୀରେ କ'ଣ ଜୁବୁଲି ମାଉସୀକୁ ଦେଖିଛୁ ठीक है रास्ते नहीं ना कि ସକାଳୁ ଆଇଲା ରାତିରେ ଆଇଲା ହେ, ସକାଳେ ପଳେଇଲା ଯାଜପୁର ଅଜା ଥରେ ମାତ୍ର ତ ଆସିଛି ଆଉ। ଯାଜପୁର ଯାଜପୁର ଅଜା ସେମିତି ये क्या मन नहीं तेरा मन नहीं ଫେର ତୁ ତାକୁ ଚେହେରା ଦେଖିବେ ରାତିରେ ଆଇଲା ସକାଳେ ପାଇଲେ ପଳେଇଲା ମୁଁ ଖେଳେଇ ଦେଲି ତାଙ୍କର ସେଟାକୁ 100 ଥର ଫୋନ୍ କଲାଣି ତାକୁ ଆଜି ମିଛଟାରେ କହି ଦେଇକି ଆସିଥିଲି ଏଠି ଅଛି ମୁଁ ତ ମା ବାବା କହିଲେ ମୁଁ ନା ଯାଜପୁର ଅଜା କହୁଥିଲେ ମାଂସ ଆଣିକି ଦେବି। ଶୁଣ ଯାଜପୁର ଅଜା କହୁଛନ୍ତି ତୋର ବାହାଘରରେ ମୁଁ ବୁଢା ହେଇଥିଲେ ବି ନାଚିବି ଠେଙ୍ଗା ଧରିକି ସେ ବି ଟୁକା ଟୁକାରେ ମାମୁଁ ବୋଲି ମୁଁ ଥରେ ମୋ ମୁହଁରୁ ମାମୁଁ ବାହାରିଯାଏ मोटा देखे कि वो कौन आ गया मुंह में ଥରେ ମୋ ମୁହଁରୁ ମାମୁଁ ବାହାରିଯାଏ ତାର କିଛି ନା ତା ବୋଉଟାକୁ ନା ମାନେ দেখতে ବହୁତ ସୁନ୍ଦର ତ ଖାଲି ଆଖିଟା ହିନ୍ତି ସେଟ୍ କିଛି ଖାଲି ହିରୋଇନଟା ରକମ ଦେଖତେ ଖାଲି ବୁରା ତକତକା ହେଲା ଆଇବ୍ରୋଟା ଖାଲି ହିନ୍ତି ଟଣା ଟଣା ଲମ୍ବା ଲମ୍ବା ଟିକିଲି ଟିକେ ହେଇଥିବ ଆଉ ପାନ ଖାଇଥିବ ପୋଳିରେ ଦାନ୍ତ ସବୁ ଫାଙ୍କା ଯାଜପୁର ଲୋକ ବାକି କାମ କରିବା ତାକୁ ହେଭି କାମ କରିବା ତାକୁ କେହି ଘରେଇ ଦେବ ସବୁ ବାବୁ ତାଙ୍କୁ କାମ କରିବା ବେଶପୁରିଆ ଝିଅ ପରା ଆମେ କହିଲ ଯା ନାନୀ ଧରିକି ତା କାନଫୁଲ ଛିଡ଼ିବ। ଆଉ କେତେ ସୁନ୍ଦର ଦେଖାଯାଉଛି ଫଟୋ ଦେଖେଇ ଦଉନି ଫଟୋ ଦେଖେଇ ଦଉନି ସେଇଟା ଏତେ ସୁନ୍ଦର ଦେଖାଯାଉଛି ତା ମା କେତେଟା ହଉ ଆଇ କୁହ